ମହାତ୍ମା ଗାନ୍ଧୀଙ୍କ 155ତମ ଓ ଶାସ୍ତ୍ରୀଜୀଙ୍କ 120ତମ ଜନ୍ମ ଜୟନ୍ତୀ ଅବସରରେ ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟଠାରେ ପାଳନ କରାଯାଇଛି। ଶାନ୍ତିଦୂତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ତ୍ୟାଗ, ସ୍ୱାଭିମାନ ପିଢ଼ି ପରେ ପିଢ଼ି ଆମକୁ ଅନୁପ୍ରାଣିତ କରି ଚାଲିଥିବ ବୋଲି ଟ୍ରଷ୍ଟର ସଭାପତି ଶ୍ରୀ ପଣ୍ଡା ଅନୁରୋଧ କରିଥିଲେ। ଉଭୟ ପୁରୁଷଙ୍କ ଜୀବନୀ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ସହ ଆଜିର ଦିବସ ଶାନ୍ତି, ଅହିଂସା, ପ୍ରେମ, ସମାୟାନୁବର୍ତ୍ତିତା ଓ ସଂକଳ୍ପର ଦିବସ ଭାବେ ସମସ୍ତେ ପାଳନ କରିବାକୁ ଟ୍ରଷ୍ଟର ସଭାପତି ଶ୍ରୀ ପଣ୍ଡା ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ କମଳିନୀ ମହାପାତ୍ର, ମଧୁସ୍ମିତା ମହାନ୍ତି, ମୀନାକ୍ଷୀ ମହାନ୍ତି, ରଶ୍ମିତା ପଣ୍ଡା, କ୍ଷୀରୋଦ ଜେନା, ହରେକୃଷ୍ଣ ଘଟୁଆରୀ, ସତ୍ୟରଞ୍ଜନ ସାହୁ, ସ୍ୱର୍ଣ୍ଣଲତା ପରମଗୁରୁଙ୍କ ସହ ଅନ୍ୟ ପ୍ରମୁଖ କର୍ମକର୍ତ୍ତା ଓ ସଂଘର ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ଅନ୍ୟପଟେ ଟ୍ରଷ୍ଟର ସଭାପତି ଦୀପକ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆମେ ଆହ୍ୱାନ କରୁ ଯେ ଯେଉଁ ମାନେ we ଆମର ଦେଇଛନ୍ତି ପରାମର୍ଶଦାତାମାନେ, ଆମର ମହାପୁରୁଷମାନେ, ସେଇ ୱେରେ କେମିତି ଆଗକୁ ଆମେ ବଢ଼ିବା, ଅହିଂସାକୁ ଆମର ନିଜର ଗୋଟେ ପନ୍ଥା କରିବା ଆଉ କେମିତି ଗରିବ ପରିବାରରୁ ଆସିକି ଲାଲ ବାହାଦୁର ଶାସ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ପୋଷ୍ଟରେ ଆସିଥିଲେ, ପହଞ୍ଚିଥିଲେ, ତାଙ୍କର ସେ ଯେଉଁ ପଥ, ତାଙ୍କର ଯେଉଁ ପରିଶ୍ରମ, ସେସବୁ ଜିନିଷକୁ ଅନୁସରଣ କରିବା, ଏହା ହିଁ ଆମର ମୁଖ୍ୟ ଲକ୍ଷ୍ୟ। ଆଉ ଆଶ୍ୱସ୍ତିର ସବୁବେଳେ ଏଇସବୁ ପ୍ରୋଗ୍ରାମ ଉପରେ ଆମେ କାହିଁ କରୁ କି? କାରଣ ସମସ୍ତେ ଜାଣିବା ଦରକାର, ଆମର ଇତିହାସକୁ ଗଢ଼େଇବା ଦ୍ୱାରା ମହାପୁରୁଷଙ୍କର ଜୀବନଶୈଳୀକୁ ଆମେ ମାନେ ଦେଖୁ। ତ ଏହା କହିବି, ସମସ୍ତେ ମହାପୁରୁଷମାନଙ୍କର ଜୀବନଶୈଳୀକୁ ଦେଖନ୍ତୁ, ଇତିହାସକୁ ପଢ଼ନ୍ତୁ, ମହାପୁରୁଷମାନଙ୍କୁ ସବୁବେଳେ ମାନେ ଭଲ ପାଆନ୍ତୁ ଏବଂ ତାଙ୍କ ଜୀବନଶୈଳୀକୁ ଅନୁପ୍ରାଣିତ କରନ୍ତୁ। ଗାନ୍ଧିଜୀଙ୍କୁ ଆମେ ମନେ ପକାଇବା ପାଇଁ ତାଙ୍କର ମହାତ୍ମା, ସେ ଜଣେ ମହାତ୍ମା, ସେ ଅହିଂସାର ପୂଜାରୀ। ଆଜି ବିଶ୍ୱ ତାଙ୍କ ଯୋଗୁଁ ଅହିଂସା ଶିଖିଛି। ସେ ବିଶ୍ୱକୁ ଅହିଂସାର ବାର୍ତ୍ତା ପ୍ରଦାନ କରିଛନ୍ତି। ଆଉ ଲାଲ ବାହାଦୁର ଶାସ୍ତ୍ରୀଙ୍କ ବିଷୟରେ ବି ଆମେ କ'ଣ କହିବା? ସିଏ ତ ଗରିବ ପରିବାରରୁ ଆସିକି ଦେଶର ପ୍ରଧାନମନ୍ତ୍ରୀ ସର୍ବୋଚ୍ଚ ପଦରେ ବସିପାରିଥିଲେ। ସିଏ ଆମ ସମସ୍ତଙ୍କ ପାଇଁ ଆଦର୍ଶ। ତାଙ୍କରି ଆଦର୍ଶରେ ଆମେ ଅନୁପ୍ରାଣିତ ହେବା। ଦେଖନ୍ତୁ, ପୂଜା କଲେ ଆମର ତାଙ୍କର ଜୀବନକୁ ଆମେ ମନେ ପକାଇବା ସହିତ ତାଙ୍କର ଜୀବନର ବହୁତ କଥା ଆମେ ମଧ୍ୟ ଶୁଣିକି ହେଉ, ପଢ଼ିକି ମଧ୍ୟ ଜାଣିପାରୁଛେ। ତେଣୁ ଏହି ପରମ୍ପରା ସବୁବେଳେ ଚାଲୁ ରହିବା ଦରକାର। କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।